ରାଜଧାନୀ ଭୁବନେଶ୍ୱର ସମେତ ଆଖପାଖ ଅନେକ ସ୍ଥାନରେ ପେଟ୍ରୋଲ ଲିଟର ପିଛା 103 ଟଙ୍କାରୁ ଅଧିକ ରହିଛି, ଯାହା ଖାଉଟିଙ୍କ ପକେଟ ଉପରେ ପକାଉଛି ଗଭୀର ପ୍ରଭାବ। ଏହାକୁ ନଜରରେ ରଖି ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ତେବେ ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 96 ଟଙ୍କା 72 ପଇସା ଥିବାବେଳେ ଡିଜେଲ ମୂଲ୍ୟ ରହିଛି 99 ଟଙ୍କା 62 ପଇସା। ତେବେ ଭୁବନେଶ୍ୱରରେ ଏହା 100 ତଳକୁ ଖସୁନି। ବିହାରର ପାଟନାରେ ପେଟ୍ରୋଲ 107 ଟଙ୍କା 24 ପଇସା ଏବଂ ଡିଜେଲ 94 ଟଙ୍କା 4 ପଇସାରେ ବିକ୍ରି ହେଉଛି। ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ପଇସା ଥିବାବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସାରେ ବିକ୍ରି ହେଉଛି। ଫରିଦାବାଦରେ ପେଟ୍ରୋଲ 94 ଟଙ୍କା 49 ପଇସା ଏବଂ ଡିଜେଲ 90 ଟଙ୍କା 35 ପଇସା ରହିଛି। ସେପଟେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ 94 ଟଙ୍କା 76 ପଇସାରେ ବିକ୍ରି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।